ମା ନାଁଟି ହିଁ ଯଥେଷ୍ଟ। ସେ ମମତାର ସୀମାହୀନ ସାଗର। ନିଜ ଛୁଆ ପାଇଁ ସେ ସବୁକିଛି କରିପାରେ, ନିଜ ଜୀବନକୁ ବି ବାଜିରେ ଲଗାଇ ଦେଇପାରେ। ଏମିତି ଅନେକ ଘଟଣା ଆମେ ଦେଖିଛେ। ଏସବୁ ତ ପ୍ରତିଟି ମଣିଷ କ୍ଷେତ୍ରରେ ଘଟିଥାଏ, ହେଲେ ପଶୁପକ୍ଷୀଙ୍କଠାରେ ବି ଏହି ମମତାର ଅନେକ ଉଦାହରଣ ରହିଛି। ଚାଲନ୍ତୁ ଦେଖିବା ମାଲକାନଗିରିରୁ ଏମିତି କିଛି ଦୃଶ୍ୟ। ଗତକାଲି ବାଛୁରୀଟିଏ ଆହତ ହେବା ପରେ ଏହା ହେଉଛି ମାଲକାନଗିରି ରାସ୍ତାର ଦୃଶ୍ୟ। ଆହତ ବାଛୁରୀଟିକୁ ସ୍ଥାନୀୟ ଲୋକ ଉଦ୍ଧାର କରି ଏକ ଟ୍ରଲିରେ ପଶୁ ଡାକ୍ତରଖାନାକୁ ନେଇଥିଲେ। ହେଲେ ଏହି ମାଆ ମନ ବୁଝୁଛି କେଉଁଠି। ଟ୍ରଲି ପଛେ ପଛେ ପ୍ରାୟ 1.5 କିଲୋମିଟର ମା ଗାଈଟି ଯାଇଥିଲା। ଛୁଆ ବାଛୁରୀର ଆହତ ଅବସ୍ଥା ଦେଖି ଅନେକ ବାର ବ୍ୟସ୍ତ ବିବ୍ରତ ହୋଇପଡ଼ୁଥିଲା, ଆଉ ମଝିରେ ମଝିରେ ଆହତ ଛୁଆଟିକୁ ଚାଟି ଦେଉଥିଲା। ଶେଷରେ ନିଜ ଛୁଆ ପଛେ ପଛେ ଗାଈଟି ଡାକ୍ତରଖାନାରେ ପହଞ୍ଚି ଯାଇଥିଲା। ଆଉ ଏହି ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହେବା ସହ ଏହି ଦୃଶ୍ୟକୁ ମୋବାଇଲରେ ସୁଟ୍ କରିଥିଲେ। ସତରେ ମା ତୁ ମହାନ, ଆଉ ତୋ ଭଲ ପାଇବାକୁ କୋଟି କୋଟି ସାଲ୍ୟୁଟ୍। ମାଲକାନଗିରିରୁ ସ୍ୱାଧୀନ ବେହେରାଙ୍କ ରିପୋର୍ଟ, ୱେବ 24।